ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଠ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ଭାରତୀୟ ପାଣିପାଗ ବିଭାଗରେ ସତର୍କ ସୂଚନା ଜାରି ଓଡ଼ିଶା ସାମିଲ ଚିନ୍ତା ବଢ଼ା ହେଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସାତ ଗୁଣା ଦ୍ରୁତ ଗତିରେ ବ୍ୟାପିବାରେ ରହିଛି କ୍ଷମତା ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରରେ ସୁପାରି କିଲରଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ୍ ପ୍ରାତଃଭ୍ରମଣ ସମୟରେ ବ୍ୟବସାୟୀଙ୍କୁ ହତ୍ୟା କରିବାରେ କରିଥିଲେ ଯୋଜନା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତିକ ସ୍ତରରେ ନେବା ପାଇଁ ମିଳିତ ପ୍ରୟାସ ହେବା ଉଚିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାଶୁଘର ସମ୍ମୁଖରେ ଧାରଣା ଦେବା ଘଟଣା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସଖି କେନ୍ଦ୍ରରେ ରହିବାକୁ ତପସ୍ୱିନୀଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଏନ୍କାଉଣ୍ଟର ଜଣେ ମାଓବାଦୀ ବୃତ ବଲାଙ୍ଗୀର ରାସ୍ତା କଡ଼ରେ ଅଟକି ରହିଥିବା ଟ୍ରକ୍କୁ ଧକ୍କା ଦେଲା ଶବ ନେଇଯାଉଥିବା କାର୍ ଅଠର ଜଣଙ୍କ ମୃତ୍ୟୁ ପାଞ୍ଚ ଜଣ ଆହତ ପଶ୍ଚିମବଙ୍ଗ ରାଜ୍ୟରେ ଆଉ ଜଣଙ୍କ ମୁଣ୍ଡ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ସାତକୁ ବୃଦ୍ଧି ପୁଣି ଅପରାଜିତାଙ୍କୁ ବିରୋଧୀ ପ୍ରଦର୍ଶନ କଲେ ବିଜେଡ଼ି କର୍ମୀ ସାଂସଦ କହିଲେ ମୁଁ ସମସ୍ତ ଗଣତାନ୍ତ୍ରିକ ବିରୁଦ୍ଧକୁ ସ୍ୱାଗତ କରୁଛି ବାରିପଦାରୁ କୋଲକାତା ବସ୍ଷ୍ଟାଣ୍ଡକୁ ଏକୋଇଶ କେଜି ଗଞ୍ଜେଇ ଜବତ ଦୁଇ ମହିଳାଙ୍କ ସମେତ ତିନି ଗିରଫ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ନିଜର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ଆରମ୍ଭ କରିଛି ଏଣିକି କୌଣସି ଡକ୍ୟୁମେଣ୍ଟ ବିନା ପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ ଏକ ଲକ୍ଷ ଟଙ୍କା ମହିଳାଙ୍କୁ ଟାଣୁଛି ନିଶା ନିଶା ସେବନ ମାମଲାରେ ସହରାଞ୍ଚଳଠାରୁ ଆଗରେ ଅଛି ଗ୍ରାମାଞ୍ଚଳ ମହିଳା ରିପୋର୍ଟ ସଂଶୋଧନ ହେବ ଏନ୍ଡି ପି ଏସ୍ ଆଇନ ଜେଲ୍ ବଦଳରେ ମିଳିବ ସାମାଜିକ ସେବା ନଭେମ୍ବର ଅଣତିରିଶରୁ ଖୋଲିବ ଦିଲ୍ଲୀର ସମସ୍ତ ସ୍କୁଲ କଲେଜ ତିରିଶ ଯାଏ ପେଟ୍ରୋଲ ଡିଜେଲ୍ ଗାଡ଼ି ପ୍ରବେଶ ମନା ବୁଢ଼ା ବୟସରେ ଟଙ୍କା ପାଇଁ ବାପାଙ୍କୁ ହଇରାଣ କଲା କୋଳାଙ୍ଗାର ପୁଅ ଜିଲ୍ଲାପାଳଙ୍କ ନାମରେ ଦୁଇ କୋଟି ସମ୍ପତ୍ତି ଲେଖିଦେଲେ ବୃଦ୍ଧା ଆଗ୍ରା ମଝି ସମୁଦ୍ରରେ ଦୁର୍ଘଟଣା ତେଲ ଓ କେମିକାଲ୍ ଟ୍ୟାଙ୍କର ବୁଝେଇ ଜାହାଜ ସହ ଆଉ ଏକ ଜାହାଜର ଧକ୍କା ଗୁଜୁରାଟ ତଟ ତାଲିବ ଭୟରେ ଆଫଗାନିସ୍ତାନ ଫେରିବାକୁ ଚାହୁଁଛନ୍ତି ପ୍ରଶିକ୍ଷଣ ପାଇଁ ଭାରତ ଆସିଥିବା ସେନା ଅଧିକାରୀ ଓମିକ୍ରନ୍ର ନୂଆ କରୋନା ପ୍ରଭାବ ଭାରତୀୟ କ୍ରିକେଟ୍ ଦଳର ଦକ୍ଷିଣ ଆଫ୍ରିକାଗ୍ରସ୍ତ ଆଶଙ୍କାରେ ରଖୁଛି ନମସ୍କାର